ଜୀବନର ଅପରାହ୍ନରେ ଯାହାର ଆହା କହିବାକୁ କେହି ନଥାଏ, ତାକୁ ସାହା ହେବାକୁ ମଧ୍ୟ କେହି ନଥାଏ। ଏଇ ଯେମିତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଚିଲପଡ଼ା ଗାଁର ଦଶମୀ ମାଝି, ବୟସ 70 ଉପରେ, ଚିଲଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ପାଚିକା ଥିଲେ। କିଛି ବର୍ଷ ତଳେ କମ୍ ପିଲା ଥିବା କହି ସ୍କୁଲ ବନ୍ଦ କରିଥିଲେ, ହେଲେ ବର୍ଷକର ଦରମା ଦେଲେ ନାହିଁ। ସ୍କୁଲର ଭଙ୍ଗା ତତରା ରୋଷେଇ ଘରେ ବିତୁଛି ଜୀବନ। ସରକାରୀ ଆବାସ ଖଣ୍ଡେ କି ନିଜେ କରିଥିବା ପରିଶ୍ରମର ଦରମା ମଧ୍ୟ ମିଳିପାରିଲା ନାହିଁ। ସେହିଭଳି ଗାଁର ମାଳତୀ ନାୟକ, ବୟସ ବଢିବା ସହ ଦୁଃଖ ମଧ୍ୟ ବଢୁଛି। ଆବାସ ନାହିଁ କି ରାସନ କାର୍ଡ଼ ଖଣ୍ଡେ ମିଳିଲା ନାହିଁ। ଅଭିଯୋଗ ଶୁଣାଣି ଶିବିରରେ ଜଣାଇ ଜଣାଇ ନୟାନ୍ତ ହେଲେଣି, ପଛେ ଶୁଣିବାକୁ କେହି ନାହାନ୍ତି। ନାବାଳକ ନାତି ଖଟି କୁଆଡ଼ୁ ଦୁଇ ପଇସା ଆଣିଲେ ପରିବାରର ପେଟକୁ ଦୁଇ ମୁଠା ଖାଇବା ଯାଏ। ଆପଣ କି ଆମେ ଜଣଉଛୁ ଯେ ମାଲତି କାହାକେ ତମେ ପର୍ସନ୍ କରବ ବୋଲିକରି ତମେ କହୁଛ ଯେ ଆମକେ ଘର କି କୁରିଆ ଖଣେ କି ଭାତା ଖଣେ ନି ଦେଇ ପାରୁଛ। ଆମକେ ଏବେ 65 ବରଷ ହେଲାନେ, ସେଇଟା ତୁ ଆପଣ ମାନେ ଜାଣିକରି ନି ସେ ମାଲତି ନାୟକ ଏତିକି ବର୍ଷ ସେ ବୁଢ଼ୀ ହେଇଗଲାନେ, ତାକେ ଭାତା ବି ଲାଗୁନି ହବାର ବୋଲିକରି ଜାଣିବା କଥା ଯେ ସେତିକି ଏନ୍ତା କରି ଜାଣି ନି ପାରୁଛ। ବୁଢ଼ା ବୁଢ଼ୀ ଘର ଘୁରା ବି ନିନା, ରାସନ କାର୍ଡ଼ ବି ନିନା, ଲୋକର ସନେ ଖୁଲି ଭୁତି ଯାଇଛି ତଲି ତୁଲା ରୁପିଆ। ଗରିବ ଲୋକ ଆଜ୍ଞା ସେମାନେ ତ ପାଇବା ପାଇଁ ଯଦି 70 ବର୍ଷ ହେଲାଣି ସେମାନେ ପାଇବା ତ ଯୋଗ୍ୟ, ଆଉ ମୁଁ ନିଶ୍ଚିତ ଭାବରେ ସେମାନଙ୍କର ଭତ୍ତା ଆଉ ଘର ପାଇବା ପାଇଁ ଯେଉଁ ପ୍ରକାର ବିଧି ବ୍ୟବସ୍ଥା ଅଛି ମୁଁ ନିହାତି ଗ୍ରହଣ କରିବି। କେବଳ ଦଶମୀ କି ମାଳତୀ ନୁହଁ, ଗାଁର ବନମାଳୀ ନାୟକ ତାରା ନାୟକ ମଧ୍ୟ ଭତ୍ତାରୁ ବଞ୍ଚିତ। ଭୋଟ ଦେଉଛୁ ହେଲେ ଆମ ପାଇଁ କିଛି କରୁନାହାନ୍ତି ସରକାର। ଭୋଟ ନେଲାବେଳେ ଖାଲି ନିଜର କହୁଛନ୍ତି ଗାଁର ବୁଢ଼ାବୁଢ଼ୀ, କାହିଁକି ଜନସ୍ୱାର୍ଥରେ ଆସୁନି ଅଭିଯୋଗ ଶୁଣାଣି ସଚେତନ ଶିବିର। ସରକାରୀ ବ୍ୟବସ୍ଥାରେ ବାବୁଗିରିରେ ମାଆମାନଙ୍କ ପାଖରେ ପହଞ୍ଚି ପାରୁନାହିଁ, ଯେଉଁମାନେ ଅଯୋଗ୍ୟ ସେମାନଙ୍କୁ ଯୋଗ୍ୟ କରି ଦିଆଯାଉଛି। କଳାହାଣ୍ଡି ଜିଲ୍ଲା ଚୁଇଲପଡ଼ାରୁ ଭାରତ ବିଶି ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।